ନମସ୍କାର, ଜୟ ଜଗନ୍ନାଥ। ମୁଁ ଏପି ଗେଣ୍ଡୁ। ମୁଁ ଆସିକିରି ପହଞ୍ଚି ଯାଇଛି ମିଷ୍ଟର ଗଜପତି ପାଖରେ। ଆଉ ଏବେ ଗଜପତି ଭାଇ କଣ୍ଟ୍ରୋଭର୍ସିରେ ଅଛନ୍ତି। ଏ କଣ୍ଟ୍ରୋଭର୍ସି କ'ଣ ପାଇଁ, କୋଉଠି ଆରମ୍ଭ ହେଇଛି, କ'ଣ ନାହିଁ, ଏ କଥା ଆପଣ ପଚାରି ବୁଝିବା। ଚାଲନ୍ତୁ, ଭାଇ ମୋର କିଛି ବିପଦ ଶୁଣିବା। ଭାଇ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସ୍ୱାଗତ, ଧନ୍ୟବାଦ। ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ କି ଗୋଟେ ନାରୀ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠେଇଛନ୍ତି, ଆ ବିଷୟରେ କ'ଣ କହିବେ? ମାନେ ଆଙ୍ଗୁଳି ଉଠେଇଛି ମାନେ କ'ଣ? ମୁଁ କ'ଣ ବଳାତ୍କାର କରିଦେଇଛି, ରେପ୍ କରିଦେଇଛି ନା କ'ଣ? ନା ମାନେ କୋଉ ପ୍ରକାର ଆଙ୍ଗୁଳି ଉଠେଇଛି? କୁଆଡ଼େ ଆପଣ ତାଙ୍କ ଚରିତ୍ରକୁ ସଂହାର କରିଛନ୍ତି ବୋଲି ଶୁଣାଯାଉଛି। ଆଚ୍ଛା, ଯେହେତୁ କଣ୍ଟ୍ରୋଭର୍ସି ଚାଲିଛି, ତାଙ୍କ ନାଁ ତ ମୁଁ ଧରିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ, ମାନେ ଆପଣ ଭିଡ଼ିଓ ସାମ୍ନାରେ। କିନ୍ତୁ ଯେଉଁ ଚରିତ୍ରକୁ ସଂହାର କିଏ କରିଛି? ତମେ ନିଜେ ସୋସିଆଲ ମିଡ଼ିଆକୁ ଆସିକି ଯଦି ସେଇଠି ଭାଷା ଅଭାଷା ଭଣ୍ଡ ବକରରେ କଥାବାର୍ତ୍ତା ହେବ, ଏଇଟା ମୁଁ ଜଣେ କ'ଣ, ମୋ କଥାଟା ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛୁ, ଆମେ ସାମ୍ନାରେ ଅଛୁ, ଲୋକ ଆମ କଥାକୁ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି। ତେଣୁକରି ସିଏ କହୁଛି ଆମେ। ଆଚ୍ଛା, ତମର ସେଠି ଯେଉଁ 5000 କମେଣ୍ଟ ଭିତରୁ 4999 କମେଣ୍ଟ ଯେଉଁ ତମକୁ ଯେଉଁ ସୋଦା ବକା ଥାଉଛି, ସେମାନେ ଚରିତ୍ର ସଂହାର କରିନାହାନ୍ତି? ହାଁ, ଯଦି ଜଣେ ଲୋକ ଗାଳି କରିଥାନ୍ତା, ସମସ୍ତେ ଭଲ କହିଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଯେ ମୋର ଦୋଷ ଅଛି, ମୋର ଭୁଲ ଅଛି ବୋଲି। ଏଠି ତ ମୁଁ ଦେଖୁଛି ସମସ୍ତେ ତାକୁ ଗାଳି କରୁଛନ୍ତି, ପାଟି କରୁଛନ୍ତି। କାହିଁକିନା ଗୋଟେ ନାରୀ ଯେତିକି ରହିବା କଥା ସେତିକି ରହିଲେ ଭଲ। ବେଶୀ ଆଗକୁ ବଢ଼ିକି ଗୋଟେ ସୋସିଆଲ ମିଡ଼ିଆରେ ଆସିକି ଭାଷା ଭାଷା କହିଲେ, ଏଇଟା ମୁଁ କ'ଣ, ସମସ୍ତେ କହିବ। ଛୋଟ ଛୋଟ ପିଲାମାନେ ପୁରା ଆସିକି ଗାଳି କରୁଛନ୍ତି। ମାନେ ଯିଏ ସିଏ ଯେଉଁ ଭଉଣୀ ଜଣକ ଯେତିକି ବୟସର, ଯଦି ତାଙ୍କ ପୁଅଟେ ଥିବ, ବୋଧେ ସେ ପୁଅଟାକୁ 14 କି 15 ବର୍ଷ ହେବ, ସେତିକି ବୟସର ପିଲା ତାଙ୍କୁ ଭାଷା ଭାଷା ଲଗେଇ ଗାଳି କରୁଛନ୍ତି। କ'ଣ ସେଇଟା ଭଲ ଲାଗୁଛି? ତ ସେଇଆ ହେଉଛି ଘଟଣା। ଏଇ ବାଦ ବିବାଦ କୋଉଠୁ ଆରମ୍ଭ ହେଇଛି? ଏଇ ବାଦ ବିବାଦଟା ଏଇଟା ଇନଷ୍ଟାଗ୍ରାମରୁ ହେଇଛି। କେମିତି ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ 3 4 ଜଣ ସ୍ତ୍ରୀ ଲୋକ ରୋଷ୍ଟିଂ, ମାନେ ସେ ଲାଇଭ୍ ଆସିକି କ'ଣ ଗୋଟେ କଥାବାର୍ତ୍ତା ହେଉଥିଲେ। ହେବା ଭିତରେ ଆମ ପାଖକୁ ସବୁ ଭିଡ଼ିଓ ଆସିଲା। ମାନେ ଏମିତି ଭାଷା, ସେଟା ମୁଁ କହିପାରିବିନି, ଯେହେତୁ ଆପଣଙ୍କର ଭଲ ଦର୍ଶକ ଥିବେ। ସେ ଯେଉଁ ଭାଷା, ସେଟା କୌଣସି ପୁଅ ପିଲା ମଧ୍ୟ ସେଇଭଳିଆ ଭାଷା ସିଏ କୁହେନି। ଆଚ୍ଛା, ମୁଁ ଏଇଠି ଗାଳି କରୁଥିଲି ଆଉ ଜଣେ ସ୍ତ୍ରୀ ଲୋକ। ଇଏ ସେ ଭିତରେ ସେ ଭିଡ଼ିଓରେ ଥିଲା, ଏଣ୍ଟ୍ରି ଥିଲା, ମାନେ ଭାଷା ବି କହୁଥିଲେ। ତେଣୁକରି ସେ ହିସାବରେ ରୋଷ୍ଟ ହେଲେ। ରୋଷ୍ଟ ହେଲା ପରେ ମୁଁ ସେ ଗୋଟାଏ କରିକି ମୁଁ ଭୁଲିଗଲି। ସେ ଭିଡ଼ିଓ କେବେ କରିଥିଲି, କ'ଣ କରିଥିଲି, ମୁଁ ତାକୁ ଭୁଲିଗଲି। ଭୁଲିଯିବା ପରେ କ'ଣ ହେଲା, ସେ ଯେଉଁ ଆଉ ଯେଉଁ ଗୋଟେ ସ୍ତ୍ରୀ ଲୋକ ଥିଲେ, ତାର ଟିକେ କୋଉଠି ନା କୋଉଠି ମାନ ସମ୍ମାନକୁ ଟିକେ ହାନି ପହଞ୍ଚିଲା। ସିଏ ଆସିକି ଏଠି କହିଲା, ସରି ଭାଇ, ଏମିତି ସେମିତି ଭୁଲ ହେଲା, ମନ୍ଦ ହେଲା। ମୁଁ ସେଠୁ ଭିଡ଼ିଓଟାକୁ କାଟିଦେଲି। କାଟିଦେବା ପରେ 2 ଦିନ ପରେ ପୁଣି ଆଉଥରେ ଯାଇକି ଲାଇଭ୍ରେ କୁହାକୁହି ହେଉଛନ୍ତି, ସିଏ ଆମକୁ ଡରିଗଲା, ସିଏ ଆମକୁ ଇଏ କରିଦେଲା, ସେଥିପାଇଁ ସିଏ ଭିଡ଼ିଓ କାଟିଦେଲା। ସିଏ ଯେତେବେଳେ ଏ କଥା କହିଲା, ବାସ୍ ମୁଁ ଭିଡ଼ିଓଟାକୁ ଆଉଥରେ ଅନ୍ କରିଦେଲି। ବାସ୍, ଅନ୍ କରିଦେବାରୁ ଇଏ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଇଏ ସାମ୍ନାକୁ ପଳେଇ ଆସିଲେ, ସିଏ ହଟିଗଲା। ବର୍ତ୍ତମାନ ଏବେ ସେମାନେ ଦେଖୁଛନ୍ତି ହସ ଖୁସି, ଇଏ ସୁଦ୍ଧା ଶୁଣୁଛି। ଆଚ୍ଛା ଭାଇ, ସେ ନାରୀର ଚରିତ୍ର କ'ଣ ଭଲ ନାହିଁ କି? କିଏ କହିଲା ନାରୀର ଚରିତ୍ର ଭଲ ନାହିଁ? କେଉଁ ନାରୀର ଚରିତ୍ର ଖରାପ କହିଲ? ନାରୀର ଚରିତ୍ର ଯଦି ଖରାପ ହେଇଥାନ୍ତା, ସିଏ କ'ଣ ଗୋଟେ ଛୁଆର ମା ହେଇଥାନ୍ତା ନା ଗୋଟେ ପୁଅର ସ୍ତ୍ରୀ ହେଇପାରିଥାନ୍ତା? ଚରିତ୍ର ସମସ୍ତଙ୍କର ଭଲ। କିଛି ଜଣ ଅଛନ୍ତି ଯେଉଁମାନେ ଏଇଭଳିଆ କାମ କରିଦେଉଛନ୍ତି, ଓଡ଼ିଶା ଲୋକଙ୍କ ଆଗରେ, ଗାଁ ପଡ଼ିଶାରେ, ସ୍ୱାମୀ ପାଖରେ, ଛୁଆ ପାଖରେ, ଶାଶୁ ଶ୍ୱଶୁର ପାଖରେ, ସମସ୍ତଙ୍କ ପାଖରେ ଦୋଷୀ ହେଇଯାଆନ୍ତି। ତାଙ୍କ ଚରିତ୍ର ସେମିତିରେ ଖରାପ ହେଇଯାଏ। ନହେଲେ ସେ ନାରୀର ଚରିତ୍ର କାହିଁ ଖରାପ ଅଛି? ଆପଣ କହୁନାହାନ୍ତି, କାଲି ସକାଳେ ସେ କ'ଣ ଗୋଟେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ, ଲୋକ ତାଙ୍କ ମୁଣ୍ଡରେ ଧରିକି ବୁଲେଇବେ, ଚରିତ୍ର ଭଲ ହେଇଯିବନି? କଳଙ୍କର ଦାଗ ଲାଗିବ କ'ଣ? ଦାଗଟା ଧୋଇ ହେଇଯିବ ଆଜ୍ଞା, ବୁଝିପାରୁଛନ୍ତି? ଯେଉଁ ଗୋଟେ ଦାଗଟି ଲାଗିଥାଏ, ସେ ଦାଗ, ଲୋକ କୁହନ୍ତି ଯେ କଳଙ୍କର ଦାଗ ଲାଗିଲେ ଧୋଇ ହୁଏନି। କିଏ କହିଲା ଧୋଇ ହୁଏନି? ଆମ ରାନୀ ପଣ୍ଡାର କଳଙ୍କ ଦାଗ ଧୋଇ ହେଇନି? ଲୋକ ଏବେ ତାକୁ ଖରାପ କହୁଛନ୍ତି? ଭଲ କହୁଛନ୍ତି। ଭଲ କହୁଛନ୍ତି। ସେମିତି ଆଗାମୀ ଦିନରେ ନିଶା ମହାଣାକୁ ମଧ୍ୟ କହିବେ। ସିଏ ଆଜି ବୟସର ହୋସରେ ଆସିକି ଜୋଶ ହରାଇ ଦେଉଛି। କାଲି ସକାଳେ ଯେତେବେଳେ ବୟସ ଢଳି ଆସିବ, ସେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଶୁଣି ଠିକ୍। ମୁଁ ମଧ୍ୟ ଚାହୁଁଛି ଏ ଭଉଣୀ ଜଣକ ମଧ୍ୟ ସେମିତି କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଯଦି ତୁମ ପାଖରେ ପଇସା ଅଛି ଅଛି ଯଦି, ତାହେଲେ ତମେ କର। ପପୁଲାରିଟି ପାଇବାକୁ ଚାହୁଁଥିଲେ, ପପୁଲାରିଟି ତ ପାଇଗଲ ନା, ବର୍ତ୍ତମାନ ଲୋକ ଲୋଚନକୁ ଯାଅ। ଆମେ ସପୋର୍ଟ କରିବୁ, ଆମେ ତମ ଭିଡ଼ିଓକୁ ଷ୍ଟୋରିରେ ଦେବୁ, ଷ୍ଟାଟସରେ ଦେବୁ, ଆମେ ସେୟାର କରିବୁ, ଆମେ ସାହାଯ୍ୟ କରିବୁ। ଆଉ ଏ ଯେଉଁ ଆସିକି ବେଳେବେଳେ ମିଛରେ ଏ ଯେଉଁ ଡରାଣି ଫମ୍ପାଣି, ଏ ମୁଁ ଏସା କରିଦେବି, ମୁଁ ଠେସା କରିଦେବି, ମୁଁ କେସ୍ କରିଦେବି, ମେସ୍ କରିଦେବି, ଏଗୁଡ଼ା ସବୁ ବେକାର କଥା, ଏସବୁ ମିଛ କଥା। ସେମିତି କିଛି ହୁଏନି। ଏଗୁଡ଼ାକ ବୁଝିବା ପାଇଁ ବୋଲି କୌଣସି ଆଇନ କାନୁନଙ୍କର ଏତେ ଫାଲତୁ ଥାର୍ଡ଼ କ୍ଲାସ୍ ସମୟ ନାହିଁ ଯେ ଏସବୁ ଗୁଡ଼ାକ ବୁଝିବେ। ଆଚ୍ଛା ଭାଇ, ଆପଣ ଯେଉଁ ରୋଷ୍ଟ କରୁଛନ୍ତି, ଆପଣଙ୍କୁ କିଛି ଡର ଭୟ ନାହିଁ? ରୋଷ୍ଟିଂ କରିବାଟା ଏଇଟା କ'ଣ କରିବା ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ୍ ନା କ'ଣ ଯେ ଏଇଟା ମୁଁ ଡରିବି କାହାକୁ? ଆରେ, ସାରା ଓଡ଼ିଶା ସାରା ଲୋକ, ମୁଁ କହୁନି ଯେ ସାରା ଓଡ଼ିଶାର ଲୋକ, ଯେଉଁ କୋଟିଏ ଲୋକ ପଛେ ହୁଅନ୍ତୁ, ସେମାନେ ମୋ ସାଥିରେ ଅଛନ୍ତି, ମୋ ସପୋର୍ଟରେ ଅଛନ୍ତି। ଆଉ ସେମାନେ ଜାଣିଛନ୍ତି ଆମେ କରୁ କ'ଣ, ଆମେ କେଉଁ କାମକୁ ସବୁବେଳେ ପ୍ରୋତ୍ସାହନ ଦେଉଛୁ। ତେଣୁକରି ଆଇନ କାନୁନଠୁ ନେଇକି ନେତା ମନ୍ତ୍ରୀଠୁ ନେଇକି ପଲିଟିକ୍ସ ପର୍ଯ୍ୟନ୍ତ ସମସ୍ତେ ଆମ ସହିତ ଅଛନ୍ତି, ଆମ ସହିତ ସାଥ ହେଇକି ଦୋସ୍ତି ହେଇକି ଅଛନ୍ତି। କୌଣସି ପ୍ରେସର କିମ୍ବା କୌଣସି ଅଲଗା ପ୍ରକାର କିଛି ପ୍ରଭାବ ନାହିଁ, କେବଳ ଗୋଟେ ଭଲ ମଣିଷ ହିସାବରେ ଚିହ୍ନା ପରିଚୟ ଅଛି, ସମସ୍ତଙ୍କ ସହିତ ଆମ ମିତ୍ରତା ଅଛି। ତେଣୁକରି ଆମେ ସବୁବେଳେ ଖରାପ ଜିନିଷଟାକୁ ପ୍ରତିବାଦ କରୁ, ଭଲ ଜିନିଷଟାକୁ ଆଗକୁ ନେଉଛୁ। ଆଗାମୀ ଦିନରେ ଆହୁରି ଭଲ ଭଲ କାମ କରିବୁ। ଆପଣମାନେ ମଧ୍ୟ ଓଡ଼ିଶାବାସୀ ଲୋକ ସମସ୍ତେ ଆମକୁ ସପୋର୍ଟ କରିବେ। ଟିକେ ଖାଲି ଅପେକ୍ଷା କରନ୍ତୁ, ଗୋଟେ 10ଟା ଦିନ ସମୟ ଦିଅନ୍ତୁ, ଦେଖିବେ ଓଡ଼ିଶାର ପ୍ରତ୍ୟେକଟି କୋଣ କୋଣରେ ଯେଉଁଠି ଗରିବ ଅସହାୟ ଲୋକ ଅଛନ୍ତି ସେଇଠି ଆମେ ଗୋଟେ 50 ଜଣିଆ ଟିମ୍ କରିକି ଯାଇକି ଆମେ ସେଠି ପହଞ୍ଚୁଛୁ। ମୁଁ ବହୁତ ଜଲ୍ଦି ଗୋଟେ ଗ୍ରୁପ୍ ଆଣୁଛି ହ୍ୱାଟ୍ସଆପ୍ ଗ୍ରୁପ୍। ଆଚ୍ଛା, ମୋର ଗୋଟେ ଆଉ ଗୋଟେ ପ୍ରଶ୍ନ ଥିଲା, ଯଦି ବାଦ ବିବାଦ ଲାଗି ରହିବ ଆର କିଛି ସମାଧାନ ବାଟ ନାହିଁ? ସମାଧାନର ବାଟଟା ଅଛି, କିଏ ନା କିଏ ଜଣେ ନା ଜଣେ କିଏ ଲୁଇବାକୁ ପଡ଼ିବ। କିନ୍ତୁ ଲୁଇବ କିଏ? ଯିଏ ଭୁଲ କରିଛି ସିଏ ଲୁଇବା ଦରକାର। ତ ମୁଁ ତ ଶୁଣିଥିଲି ଗୋଟେ ଜଙ୍ଗଲରେ 2ଟା ବାଘ ରହନ୍ତିନି ବୋଲି, ଏଟା ତ ଏବେ ଏଇଭଳିଆ କଣ୍ଟ୍ରୋଭର୍ସିଟା ଚାଲିଛି, ଆ ବିଷୟରେ କ'ଣ? ନାଇଁ, ଆମେ ବାଘ ନୁହଁ ତ, ଆମେ ବାଘ ନୁହଁ କି ସିଂହ ନୁହେଁ, ଆମେ ପଶୁ ଛୁଆ ନୁହେଁ, ଆମେ ମଣିଷ, ଆମେ ମଣିଷ ସମାଜରେ ରହୁଛୁ, ଆମେ ମଣିଷ। ସେ ବାଘ ଛୁଆ ସିଂହ ଛୁଆ ପଶୁ ନୁହଁ। ମୁଁ ତ ଏବେ ତଳ ଦିନ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମେ ବାଘ କି ସିଂହ ନୁହଁ, ଆମେ ହେଉଛୁ ବିଛା। କାହିଁକିନା ଆମ ନାଙ୍ଗୁଳରେ ବିଷ ଅଛି, ମୁଣ୍ଡକୁ ଛୁଇଁଲା ମାନେ ନାଙ୍ଗୁଳରେ ଚୋଟ ବାଜିବ। ସେ ବାଘ ଫାଘ ମୁଁ ଏଗୁଡ଼ାକୁ ପସନ୍ଦ କରେନି, କି ସେମିତିଆର ହଜାର ବାଘ ଆସିଲେ ମଧ୍ୟ ମୁଁ ଖାତିର କରେନି। କାହିଁକିନା ମୋ ନିଜ ଭିତରେ ସିଂହ, ଆପଣ ଭାବୁଛନ୍ତି ସିଂହ ଜଙ୍ଗଲ ରାଜା କି? ସିଂହଠୁ ବଡ଼ ବଳବାନ ଜନ୍ତୁ ମଧ୍ୟ ଅଛନ୍ତି ଜଙ୍ଗଲରେ। ବଡ଼ ଯେଉଁ ବଳବାନ ଜନ୍ତୁ ଅଛନ୍ତି ସେମାନେ ଭାବି ଦେଇଛନ୍ତି ଯେ ସିଂହ ବୋଧେ ସବୁଠୁ ବଳବାନ, ସେଥିପାଇଁ ବୋଲି ଡରୁଛନ୍ତି। ତାଙ୍କ ମନ ଭିତରେ ଭୟଟା ଅଛି ଯେ ସିଂହ ହେଉଛି ବୋଧେ ରାଜା, ସିଂହଠୁ ବଳବାନ କେହି ନାହିଁ, ତେଣୁକରି ସିଂହର ବଳ ଅଛି। ନହେଲେ ସିଂହ ଉପରେ ହାତୀ ଗୋଟା ଗୋଡ଼ରେ ଯଦି ଚକୁଡ଼ି ଦେବ ସିଏ ଭାଙ୍ଗିକି କୁଆଡ଼େ ଖଣ୍ଡ ହେଇଯିବ। ଆଉ କ'ଣ ସିଂହ କ'ଣ ଜଙ୍ଗଲ ରାଜା ହେଇଯାଆନ୍ତା କି? ଆମେ ଗୋଟେ ମାନ୍ୟତା ଦେଇଛେ, କାହିଁକିନା ସେ ଗୋଟେ ନିଡର ପ୍ରାଣୀ, ସେଥିପାଇଁ ବୋଲି ପଶୁ, ସେଥିପାଇଁ ବୋଲି ସିଏ ନିଜକୁ ନିଜେ ଭାବି ଦେଇଛି ମୁଁ ରାଜା ବୋଲି। ନହେଲେ ଏଗୁଡ଼ା ସବୁ ବେକାର କଥା, ତାଠୁ ବଡ଼ ବଳବାନ ଲୋକ ଅଛନ୍ତି। ସେମିତି ଆମ ଭିତରେ ମଧ୍ୟ ଆମ ସମାଜରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଭଲ କାମକୁ ସବୁବେଳେ ସମ୍ମାନ ଦିଅନ୍ତି ଆଉ ଆମ ସହିତ ଅଛନ୍ତି। ତେଣୁକରି ମୋର କାହାକୁ ଡର ଭୟ ନାହିଁ, ମୁଁ ଅଲୱେଜ୍ ଠିକ୍ ଲୋକ ସାଥିରେ ଅଛି, ଆଗକୁ ବି ବଢ଼ିବି। ଯିଏ ଯାହା କରିବାର ଥିବ କରନ୍ତୁ, କିନ୍ତୁ ମୁଁ ଏତିକି କାଇଣ୍ଡଲି ରିକ୍ୱେଷ୍ଟ କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେ ଭଉଣୀ ଜଣକୁ ଯେ ସୁଧୁରି ଯା, ନହେଲେ ଲୋକ ଆହୁରି ଶୋଧିବେ। ଆଉ ଯେଉଁ କହୁଛନ୍ତି ଯେଉଁ ସିଏ ଗୋଟେ କହୁଛି ଯେଉଁ ଗଜପତି ଭାଇ କହିକି ରୋଷ୍ଟରମାନଙ୍କୁ ଲଗାଉଛି କରୁଛି, ତମେ ଗୋଟେ ପ୍ରମାଣ ଦିଅ, କାହାକୁ ମୁଁ କହିଛି ଗୋଟେ ପ୍ରମାଣ ଦିଅ। ଆଉ ସେ ଗୋଟେ ଭଲ କଥା ବି କହିଛନ୍ତି, ଭାଇ ଦେଖ ମୁଁ ତମର ଶତ୍ରୁ ନୁହେଁ କି ତମେ ମୋର ଶତ୍ରୁ ନୁହଁ, ଏଇ କଥାଟା କହିଛି। ଏଇଟା ଶୁଣିକି ମୋତେ ଭଲ ଲାଗିଲା। ଠିକ୍ ଅଛି, ତେବେ ମୁଁ ତା ପାଇଁ ଭିଡ଼ିଓ କରିବା ବନ୍ଦ କରିଦେଉଛି, କିନ୍ତୁ ସିଏ ବି ଚୁପ୍ ହେଇକି ରହିବା ଦରକାର, ଭଲ କାମ କର। ଯଦି ଖରାପ ଭିଡ଼ିଓ ପୁଣି ଥରେ କଲା, ଭାଷା ଭାଷା କହିଲା, ପୁଣି ରୋଷ୍ଟ ଖାଇବ, ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିଲେ ତାଙ୍କ ଗଜପତି ଭାଇ ତାଙ୍କ ମନ୍ତବ୍ୟ ରଖିଲେ। ରଖୁଛି, ଜୟ ଜଗନ୍ନାଥ, ଜୟ।